ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ ଜାଗା ଦେଖିବା ଯିବ ଦର୍ଶକ ବନ୍ଧୁ ସରକାର ଚେଞ୍ଜ ହେଲା ସରକାର ଚେଞ୍ଜ ହେବା ସହିତ ପୁରୁଣା କେସ୍ର ଫାଇଲ ଗୁଡ଼ାକ ଓପନ୍ ହେବାକୁ ଯାଉଛି ସେ ପୁରୁଣା କେସ୍ର ଫାଇଲ ଭିତରେ ରହିଛି ମମିତା ମେହେର କେସ୍ ମମିତା ମେହେର କେସ୍ର ନିଆଁ ପୁଣି ଥରେ ଜଳିବାକୁ ଯାଉଛି ପୁଣି ଥରେ ସେ କେସ୍ ରିଓପନ୍ ହେବାକୁ ଯାଉଛି ପୁଣି ଥରେ ସେ କେସ୍ ଉପରେ ସରକାରଙ୍କର ବା ନୂଆ ସରକାରଙ୍କର ଇଣ୍ଟରେଷ୍ଟ ବଢ଼ିଛି ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ସରକାର ବଦ୍ଧପରିକର ହୋଇଛି ଇଲେକ୍ସନ୍ ପ୍ରଚାର ସମୟରେ ମନମୋହନ ସାମଲ ଯିଏକି ବିଜେପିର ରାଜ୍ୟ ସଭାପତି ତାଙ୍କ ସହିତ କନକ ବର୍ଦ୍ଧନ ସିଂହ ଦେଓ ଯିଏକି ମାନେ ଯିଏ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ୁଥିଲେ ସେମାନେ ସମସ୍ତେ ଯାଇକିରି ମମିତା ମେହେରଙ୍କ ପରିବାର ସହିତ ଭେଟିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସିବିଆଇ ତଦନ୍ତ କରିବୁ

ରିଓପନ୍ କରିବାକୁ ଏ ସରକାର ଯାଉଛି ସର୍ବପ୍ରଥମେ ରିଓପନ୍ କରିବା ଦରକାର ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲ୍ରେ କେମିତି ଆତ୍ମହତ୍ୟା କଲା ନା ତାକୁ ମାରି ଦିଆଗଲା ନା ଜେଲ୍ରେ ତାକୁ ଏମିତି କ'ଣ ରହିଲା ପାରିପାର୍ଶ୍ୱିକ ଅବସ୍ଥା ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁଥିପାଇଁ ଗୋବିନ୍ଦ ସାହୁ ଜେଲ୍ରେ ଆତ୍ମହତ୍ୟା କଲା ଆଉ ସେ କେମିତି ସେଇ ଜେଲ୍ର କର୍ତ୍ତୃପକ୍ଷ ଏ ଘଟଣା ସହିତ କେତେ ସମ୍ପୃକ୍ତ ବା ସମ୍ପୃକ୍ତ ନୁହେଁ ବା ଜେଲ୍ର କର୍ତ୍ତୃପକ୍ଷ ସହିତ ଆଉ କେଉଁ କେଉଁ ପୋଲିସ ଅଧିକାରୀ ବା ସେ ଜେଲ୍ ଅଧିକାରୀ ଏ ଘଟଣା ସହିତ ସମ୍ପୃକ୍ତ ତା'ର ଖୋଳତାଡ଼ ନିହାତି ଭାବରେ କରିବା ଆବଶ୍ୟକ ଯାହାଫଳରେ ସତ ସାମ୍ନାକୁ ଆସିବ ବା କାହାର ପ୍ରରୋଚନାରେ ସେ ଜେଲ୍ରେ ଅଧିକାରୀମାନେ ତାକୁ ପ୍ରବର୍ତ୍ତାଇଲେ ୱାନ୍ ଟାଇପ୍ ଅଫ୍ ଆମେ ତ ଡାଇରେକ୍ଟ କହିପାରିବା ନାହିଁ ଯାହା ମାନେ ଲୋକଲୋଚନରେ ଯେଉଁ ବା ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଯେ ଜେଲ୍ର କର୍ତ୍ତୃପକ୍ଷ ମଧ୍ୟ ଗୋବିନ୍ଦ ସାହୁ ହତ୍ୟା ପଛରେ ନିହାତି ଭାବେ ଦାୟୀ ରହୁଛନ୍ତି ଏହା ତଦନ୍ତ ସାପେକ୍ଷ ଏହାକୁ ତଦନ୍ତ କରାଯିବା ଦରକାର ଏଇ ଜେଲ୍ କର୍ତ୍ତୃପକ୍ଷଙ୍କ ପଛରେ କେଉଁ ବଡ଼ ନେତାଙ୍କର ହାତ ଥିଲା କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ତାର ସବୁଯାକ ଖୋଳତା କାରଣ ଗୋବିନ୍ଦ ସାହୁ ହିଁ ଗୋଟେ ବ୍ୟକ୍ତି ଯିଏକି ମମିତା ମେହେରୁଙ୍କୁ ପୋଡ଼ିକି ମାରିବାରେ ତା'ର ମୁଖ୍ୟ ହାତ ଥିଲା ମମିତା ମେହେରୁ ଯେଉଁମାନେ ପ୍ରାୟ ଭୁଲିଗଲେଣି ସେମାନଙ୍କୁ କହି ରଖୁଛି જે મહાલિંગ કોલેજ રે મહાલિંગ કોલેજ રો લેડીઝ હોસ્ટેલ લે સેક્સ રાકેટ ચાલી સે કોલેજ રો કો માર્ક બઢે ઝી પાઈ બા દેવાપી પ્રકાર પ્રલોભન દેખાઈ કો સમા ગેસ્ટઉસ કુ ઓ સે ગેસ્ટ હાઉસ કુ બીજેડી સરકાર રો માન્ય માન્યગણ્ય નેતા ઓ મંત્રી દિવ્યશંકર મિશ્ર સહિત જહા સે જ કલેજરો છત્ર અભિગ કરી ସମ୍ପୃକ୍ତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ମମିତା ମେହେର ମର୍ଡ଼ର କେସ୍ରେ ଏଇ ଜିନିଷକୁ ସିଏ ହୁଏତ ଦେଖିଥିଲା କି କ'ଣ ତାର ପେନ୍ ଡ୍ରାଇଭ୍ଟାକୁ ପୋଲିସ ସେତେବେଳେ ଜବତ କରିକି ରଖିଥିଲା ଛଡ଼େଇ ରଖିଥିଲା ଦେଇନଥିଲା ମମିତା ମେହେର ବୋଧହୁଏ କିଛି ଜିଦ୍ କରିଥିବ ଯେ ସବୁ କିଛି ପ୍ରଘଟ କରିଦେବା ପାଇଁ ୟାଙ୍କର କଳା କାରନାମାକୁ ପ୍ରଘଟ କରିବା ପାଇଁ ମମିତା ମେହେର ସେତେବେଳେ କିଛି ଜିଦ୍ ହୁଏତ କରିଥିବ ଯେଉଁଥିପାଇଁ ସେମାନେ ମମିତା ମେହେରକୁ ବୁଝେଇବାକୁ ବି ଚେଷ୍ଟା କରିଛନ୍ତି पैसार प्रलोभन देखिए जो थे जो मानिनापोविंद साहू ताक हत्या करत्या कर सारी जिते पोड़ा नहीं चीज शीघ्र पोड़ शीघ्र बडी केमती माने नष्टाई पार से बडी को ममिता मेहरों बडी को कटाही पिस्पिस् कर निर्म भोड़ा जांच डेस्क भांगिक्लाय दे तले प्लाएपर प्लाए देख তাকে পোড়া হয়েছি এবং লুণ দিয়ে তা আীঘ্র সে ড্যামেজ করি তা দিয়ে হয়েছি পোতা হয়েছি এবং অভিযোগ পরে পুলিশ যাই খোলতাড় করি তা বডি ব্যবছদিত এবং রাজ্যের সেতবে বিোধী লাজেপি বিজেপি মধ্যে এই ঘটনাস্তা আসিছি সারা রাজ্য হুলস্থুল হয়েছি এবং মু মো কবিতা মাধ্যমে এই ঘটনা বহু মাত্রার উজ্জীবিত করে দিবর্ষ হল সরকারের লা সরকার विजेडी र थाहा सि जो दिव्यशङ्कर मिश्रको पढागला है से पदरू सिसिरहे एमि घटना घटी पावर गला घटिचाल्ला बीजेपी गलापेपि को जति बेला वर्तमान पावार पुणी से ममिता मेहर केस टी उज्जीवित रही पुणी ममिता मेहर केस उप पर्दा हटेवाप ए सरकार चेष्टा गर्छ आउ हस्तांतर कुरान्तर सीबीआई सिबिआई या कर गरि को खूब शीघ्र दंड मिलजेपी सरकार प्रतिश्रुति लोकन ममिता मेहर्र पर प्रतिश्रुति जहाँ आग को देखा जाओ। केते दूर ममिता मेहरों का पराय पाइवे बार याय पा च बीजेपी सरकार पाए। बर्तमान पार्थित या ममिता मेहर जो पर्दाफाश करड्राइवर ताको पेन ड्राइवर जो ता जो, जो प्रमाण था पुलिस जबत करके रखी था ସେ ପ୍ରମାଣ ପୋଲିସ ଏବେ ରଖିଥିବ ନା ନଷ୍ଟ କରିଦେଇଥିବ ଯଦି ନଷ୍ଟ କରିଦେଇଥିବ ସେ ପ୍ରମାଣ ସବୁ ପାଇବା ଆଉ ପାଇବା ସମ୍ଭବ ନୁହେଁ ତାହେଲେ ଯେଉଁ ପୋଲିସ୍ ନଷ୍ଟ କରିଛି ଯେଉଁ ପୋଲିସ ତାକୁ ରଖିଥିଲା ପେନ୍ଡ୍ରାଇଭ୍ ତା ପାଖରୁ ଛଡ଼େଇକରି ସେ ପୋଲିସ ବର୍ତ୍ତମାନ କେଉଁଠି ଅଛି ଟ୍ରାନ୍ସଫର୍ ହେଇକି କୁଆଡ଼େ ଯାଇଛି ତାକୁ ସବୁ କୋଳତାର କରି କାଢ଼ିବା ଦରକାର ଆଉ କ'ଣ କ'ଣ ଥିଲା ସେ ପେନ ଡ୍ରାଇଭରେ କାହିଁକି ସେ ତାକୁ ସବୁ ଡିଲିଟ୍ କଲା ବା କ'ଣ ସବୁ ଡିଲିଟ୍ କଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତ ତାକୁ ସବୁକିଛି କୈଫତ સે નિહતી ભાવે મન બાબિ સરકાર પ્રેસર કહે આઉ જે નેતા મંત્રી એ મહલીંગ કલેજ સેક્સ રેકેટરે ઇનલભા અનૈતિક સંપર્ક રખુ કલેજ ઝીઓ સહિત સમા ધરિકેલ ભીતરે પૂરવા દાયિત્વ એ સરકારર દેખાઉ એ સરકાર સમાત દૂર ધરિકિરી જેલ પૂરવું બા દોષી દંડ દઉં ଦେଖିବାକୁ ବାକି ରହିଲା ସବୁ ସବୁ ମହାରୀମାନେ ଅଛନ୍ତି ସିବିଆଇ ତଦନ୍ତ କରିବ ପଇସା ପତ୍ରର ବି ଗୁଡ଼ାଏ ଖେଳ ହୋଇପାରେ କିଏ ବି ବଞ୍ଚିଯାଇପାରେ କିଏ ବି ଫସିଯାଇପାରେ ଏ ପ୍ରକାର ଘଟଣା ଆଗକୁ ଘଟିବାକୁ ଯାଉଛି ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଚିଟ୍ଫଣ୍ଡର ତଦନ୍ତ ମଧ୍ୟ ସିବିଆଇ କରୁଥିଲା ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ଚିଟ୍ଫଣ୍ଡ ଜମାକାରୀଙ୍କୁ କେତେ ନ୍ୟାୟ ଦେଇଛି ଆପଣମାନେ ବି ନିଜେ ଜାଣିଥିବେ ପ୍ରତ୍ୟକ୍ଷ ଭାବରେ ଯେହେତୁ ସରକାରରେ ଥିଲା ବିଜେଡ଼ି ଏବଂ ସେ ଚିଟ୍ଫଣ୍ଡ ଡରରୁ ନିଜକୁ ବଞ୍ଚେଇବା ପାଇଁ ବା ଆରେଷ୍ଟ ହେବା ଡରରୁ ନିଜକୁ ବଞ୍ଚେଇବା ପାଇଁ ବିଜେପିର ସମସ୍ତ ବିଲ୍କୁ ଇଏ ଆଖି ବନ୍ଦ କରିକି ସପୋର୍ଟ ଦେଉଥିଲା ଆଖି ବନ୍ଦ କରିକି ପାସ୍ କରିଦେଉଥିଲା ପାର୍ଲାମେଣ୍ଟରେ ସପୋର୍ଟ ଦେଉଥିଲା ଏଠି ବି ସପୋର୍ଟ ଦେଉଥିଲା ତେଣୁ ଏଠି ବିଧାନସଭାରେ ରାଜ୍ୟସଭାକୁ ଦୁଇଥର ବିଜେପି ଅଶ୍ୱିନୀ ବିଜେପିର ଅଶ୍ୱିନୀ ବସିନକୁ ପଠାଉଥିଲା ତେଣୁ ସେଇ ଯେଉଁ ଡର ଥିଲା ସିବିଆଇ ଡର ଯେ ରେଡ଼୍ ହେଇକି ଆମେ ଭିତରକୁ ପଳେଇଯିବୁ ସେଇ ଡରରେ ଇଏ ମୋଦି ସରକାରକୁ ସପୋର୍ଟ ଦେଇ ଆସୁଥିଲା ବର୍ତ୍ତମାନ ବିଜେପି ପାୱାରକୁ ଆସିଲା ସରକାରକୁ ଆସିଲା ସରକାରକୁ ଆସିସାରିଲା ପରେ ଏମାନଙ୍କର ଗୋଟିଏ ଟାର୍ଗେଟ୍ ହେଉଛି କ'ଣ କେମିତି ଦୋଷୀକୁ ଦଣ୍ଡ ଦେବେ ଦୋଷୀକୁ ଦଣ୍ଡ ଦେବେ ନା ଦୋଷୀ ପାଖରୁ ପଇସା ନେଇକି ତାକୁ ଖସେଇ ଦେବେ ଏଇ ଜିନିଷଟାକୁ ଆମେ ବା ଏଇ ଜିନିଷଟା ଦେଖିବାକୁ ବାକି ରହିଲା ମମିତା ମେହେର କେସ୍ ପୁଣି ଥରେ ରିଓପନ୍ ହେଇଛି ମମିତା ମେହେରର ପରିବାରକୁ ନ୍ୟାୟ ମିଳିବା ପାଇଁ ମୋହନ ସରକାରଙ୍କର ଏ ଯେଉଁ ପ୍ରୟାସଟାକୁ ଆମେ ସାଧୁବାଦ ଦେଉଛୁ କିନ୍ତୁ ନ୍ୟାୟଟା ଠିକରେ ମିଳିବା ଦରକାର ପ୍ରଥମ ତଦନ୍ତ ଗୋବିନ୍ଦ ସାହୁକୁ କାହିଁକି ଜେଲ୍ରେ ମାରି ଦିଆଗଲା ବା ସେ ଯେଉଁ ଆତ୍ମହତ୍ୟା କଲା ତା' ପଛରେ ଦାୟୀ କିଏ କାହାର ହାତ ରହିଛି କ'ଣ ପାଇଁ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା କ'ଣ ଏମିତି ସେ ସତ୍ୟ ଜାଣିଥିଲା ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ଦରକାର ଦ୍ୱିତୀୟ କଥା ଆଉ ଗୋଟିଏ କିଏ ମର୍ଡ଼ର ଯେଉଁଟା ମମିତା ମେହେରର ମାଆ କହୁଛନ୍ତି ଜଣେ ମଲା ଆଉ ଜଣେ ବାହାରେ ବୁଲୁଛି ସେ ଇଙ୍ଗିତଟା ଦିବ୍ୟ ଶଙ୍କର ଆଡ଼କୁ ନୁହେଁ ତ ଏଟା ପ୍ରଶ୍ନବାଚୀ ଗୋଟେ ସୃଷ୍ଟି କରୁଛି ତେଣୁ ସିବିଆଇ ତଦନ୍ତ କରୁ ସିବିଆଇ ତଦନ୍ତ କେତେ ଦୂର ଯାଉଛି ଆମେ ସମସ୍ତେ ଲକ୍ଷ୍ୟ ରଖିଛନ୍ତି ଆଉ ଦୋଷୀକୁ କେତେ ଶୀଘ୍ର ଦଣ୍ଡ ମିଳୁଛି ତା ମଧ୍ୟ ଆମେ ଲକ୍ଷ୍ୟ ରଖିଛନ୍ତି ଏତେ ଆଜିର ଶଙ୍କର ମାଡ଼ ପୁଣି ଦେଖାହେବ ଆସନ୍ତା ତେୟାରେ ଆଉ ଏକ ଟପିକ୍କୁ ନେଇକି ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ନମସ୍କାର